ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ନେଇକି ଆସି ଗୋଟେ ସୁନ୍ଦର ଗୀତଟିଏ। ଆଶା କରୁଛି ଆପଣ ସବୁ ବହୁତ ଭଲ ଲାଗିବ। ହୃଦୟ ସହିତ ଧନ୍ୟବାଦ ଦେବି ଅର୍ଣ୍ଣବ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍କୁ, ଯାହାଙ୍କ ପାଇଁ ଗୀତ ପସିବଲ ଅଛି। ୱଣ୍ଡରଫୁଲ ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ କୁମାର ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି। ଲେଖିଛନ୍ତି ନିରଞ୍ଜନ ପଣ୍ଡାଜ ଭାଇ, ଅତି ସୁନ୍ଦର ଲେଖା, ଆଉ ପ୍ରଡ୍ୟୁସର ହେଉଛନ୍ତି ଅଜିତ ମହାନ୍ତି ସାର୍। ତ ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ। ଧିକ ତୋ ପ୍ରେମକୁ ଦୂରୁ ଜୁହାର, ଧିକ ତୋ ପ୍ରେମକୁ ଦୂରୁ ଜୁହାର, ଧିକ ତୋ ପ୍ରେମକୁ ଦୂରୁ ଜୁହାର।